ଚକାଡୋଳା ଟିଭି ଓଡ଼ିଆ। ଷ୍ଟେଜ୍ ଉପରେ ଜବରଦସ୍ତ କିସ୍। ବାରଣ ସତ୍ତ୍ୱେ ନେହା କକ୍କରଙ୍କୁ କିସ୍ କରିଦେଲେ ପ୍ରତିଯୋଗୀ, ଯାହା ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ଛୋଟ ପରଦାର ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। ଏହାର ସିଜନ୍ 11 ଖୁବ୍ ଶୀଘ୍ର ଟେଲିକାଷ୍ଟ ହେବାକୁ ଯାଉଛି। ନେହା କକ୍କର, ବିଶାଲ ଦଦଲାନି ଓ ଅନୁ ମଲ୍ଲିକ ଏହି ଶୋର ବିଚାରପତି ରହିଛନ୍ତି ଏବଂ ଆଦିତ୍ୟ ନାରାୟଣ ଶୋକୁ ହୋଷ୍ଟ କରୁଛନ୍ତି। ବର୍ତ୍ତମାନ ଇଣ୍ଡିଆନ୍ ଆଇଡଲର ଅଡିସନ ଚାଲିଛି। ବିଭିନ୍ନ ସ୍ଥାନରେ ତିନି ବିଚାରପତି ପ୍ରତିଯୋଗୀଙ୍କ ଅଡିସନ ନେଉଛନ୍ତି। ତେବେ ଏହି ଅଡିସନ ସମୟରେ ନେହାଙ୍କ ସହିତ ଏପରି ଘଟଣା ଘଟିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅଡିସନକୁ ଆସିଥିବା ଜଣେ ପ୍ରତିଯୋଗୀ ନେହାଙ୍କୁ ଜବରଦସ୍ତ ଚୁମ୍ବନ ଦେଇଛନ୍ତି, ଯାହାର ଭିଡିଓକୁ ଇନଷ୍ଟାଗ୍ରାମରେ ସୋନି ଟିଭି ଅଫିସିଆଲ ସାଇଟରେ ଅପଲୋଡ କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଜଣେ ପ୍ରତିଯୋଗୀ ଅନେକ ଉପହାର ଧରି ମଞ୍ଚରେ ପହଞ୍ଚିଲେ। ନେହାଙ୍କୁ ଭେଟିବା ପରେ ପ୍ରଥମେ ପ୍ରତିଯୋଗୀ ଜଣକ ଉପହାର ସବୁ ଦେଇ ତାଙ୍କୁ ଆଲିଙ୍ଗନ କରି ହଠାତ୍ ଚୁମ୍ବନ ଦେଇଛନ୍ତି। ଏହାପରେ ନେହା ଲାଜରେ ନିଜ ମୁହଁକୁ ଲୁଚାଇ ଦେଉଛନ୍ତି। ଏପରିକି ନେହାଙ୍କୁ ଚୁମ୍ବନ ଦେବା ପାଇଁ ହୋଷ୍ଟ ଆଦିତ୍ୟ ନାରାୟଣ ବାରଣ କରିବା ସତ୍ତ୍ୱେ ମଧ୍ୟ ପ୍ରତିଯୋଗୀ ଜଣକ ଶୁଣି ନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।